ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହିଥାଏ କି ସାର୍ ଆମେ କେଉଁ ଦିଗକୁ ମୁହଁ କରି ଶୋଇବା କଥା ବା କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଆମର ଜୀବନର ସୁଖ ଶାନ୍ତି ଏବଂ ଆମେ ସବୁବେଳେ ଭଲରେ ରହିବା। ଯେମିତି ଆପଣମାନେ ଜାଣନ୍ତି କି ଚାରିଟି ଦିଗରେ ଆପଣମାନେ ଯେଉଁ ଶୋଇବାର ଶୈଳୀ ଯଦି ଠିକ୍ ନ ରୁହେ ବା ଭୁଲ ଦିଗକୁ ଯଦି ମୁଣ୍ଡ କରି ଆପଣ ଶୁଅନ୍ତି ତାହେଲେ ଆପଣଙ୍କୁ ନିଦ୍ର ତ ଆସିବ ନାହିଁ, ଦୁଶ୍ଚିନ୍ତା ଲାଗି ରହିବ ଏବଂ ସବୁବେଳେ ଆପଣ ନେଗେଟିଭ ଜିନିଷ ଚିନ୍ତାଧାରା ମୁଣ୍ଡ ଭିତରକୁ ଆସିବ, ମୁଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ ଏବଂ ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ। ତ ସେହି ବିଷୟରେ ଆଲୋଚନା କରିବା କେଉଁ ଦିଗକୁ ମୁଣ୍ଡ କରି ଆପଣ ଶୋଇବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ ସେମିତି ଅନ୍ୟ ଲୋକଟି ଯେମିତି ବେନିଫିଟ୍ ପାଇବ। ତେଣୁ ଦିଗ ଅନୁସାରେ ମଧ୍ୟ ଆପଣ ଶୋଇବା ଦରକାର ଏବଂ ସାଧାରଣତଃ ଯେମିତି ଆପଣମାନଙ୍କୁ ଜାଣନ୍ତି ପୂର୍ବ ଦିଗକୁ ଯଦି ଆପଣ ମୁଣ୍ଡ କରି ଶୋଉଛନ୍ତି ତାହେଲେ ମନେ ରଖନ୍ତୁ ଆପଣଙ୍କୁ ବିଦ୍ୟା ଏବଂ ଆୟୁଷ ବୃଦ୍ଧି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହେବା ପାଇଁ ବା ଆପଣଙ୍କର ଆୟୁଷ ବଢ଼ୁ ତାହେଲେ ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଆପଣ ଶୁଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଏଇ ଜିନିଷରେ ଲାଭ ମିଳିବ, ଧନ ଏବଂ ଆୟୁଷ ବିଦ୍ୟାରେ ମଧ୍ୟ। ଯଦି ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛନ୍ତି ତାହେଲେ ମନେ ରଖନ୍ତୁ ପ୍ରାୟତଃ ଆପଣମାନେ ବହୁତ ଲୋକ ମଧ୍ୟ ବି ଜାଣନ୍ତି କି ଦକ୍ଷିଣ ଦିଗକୁ ମୁଣ୍ଡ କରି ହିଁ ଶୋଇବା ଦରକାର, ପୂର୍ବ ବା ଦକ୍ଷିଣ ଦିଗକୁ, କାରଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆପଣଙ୍କର ଆୟୁଷ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ବଳ ମଧ୍ୟ ବୃଦ୍ଧି ପାଇଥାଏ। ଆପଣମାନେ ଦେଖିଥିବେ ଆପଣ ଶୋଉଥିବେ କିନ୍ତୁ ଆପଣଙ୍କୁ ୱିକ୍ନେସ୍ ଲାଗୁଥିବ, ଅଳସୁଆ ଲାଗୁଥିବ, ନିଦ ଠିକ୍ ଭାବରେ କମ୍ପ୍ଲିଟ୍ ହେଉନଥିବ, କାରଣ ଆପଣ ଦିଗ ହିଁ ଭୁଲରେ ଶୋଇଥିବେ ଯଦି ତାହେଲେ ଆପଣଙ୍କୁ ଏହିସବୁ ସମସ୍ୟା ଲାଗି ରହିବ। ତେଣୁ ଚେଷ୍ଟା କରିବେ ଦକ୍ଷିଣ ପୂର୍ବ ଦିଗକୁ ମଧ୍ୟ ଶୋଇବା ପାଇଁ। ପଶ୍ଚିମ ଦିଗକୁ ଯଦି ମୁଣ୍ଡ କରି ଆପଣ ଶୋଉଛନ୍ତି ମନେ ରଖନ୍ତୁ ଯଦି ପଶ୍ଚିମ ଦିଗକୁ ମୁଣ୍ଡ କରି ଆପଣ ଶୋଇବେ ଦୁଶ୍ଚିନ୍ତା ଦୁଃସ୍ୱପ୍ନ ଆପଣଙ୍କ ମୁଣ୍ଡରେ ସବୁବେଳେ ଆସିବ। ତେଣୁ ଭୁଲରେ ବି ମଧ୍ୟ କେବେ ବି ଆପଣ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହଁ। ଯଦି ଶୋଇବେ ଖରାପ ଚିନ୍ତାଧାରା ଆସିବ, ନିଦ୍ରା ଠିକ୍ ଭାବରେ ହେବ ନାହିଁ, ରାତ୍ରିରେ ମଧ୍ୟ ନିଦ ଭାଙ୍ଗିଯିବ। ତେଣୁ ପଶ୍ଚିମ ଦିଗକୁ କେବେ ମୁଣ୍ଡ କରି ଶୋଇବେ ନାହିଁ। ଯଦି ଉତ୍ତର ଦିଗକୁ ଆପଣ ମୁଣ୍ଡ କରି ଶୋଉଛନ୍ତି ତାହେଲେ ଇଏ ମୃତ୍ୟୁ ପୀଡ଼ା ମଧ୍ୟ ଲାଗି ରହିଥାଏ ବା ଆୟୁଷ ଆପଣଙ୍କର ହାନି ହୋଇଥାଏ। ତେଣୁ ଦିଗ ଅନୁସାରେ ମଧ୍ୟ ଆପଣ ନିହାତି ମୁଣ୍ଡ କରି ଶୋଇବା ଦରକାର। ତା ସହିତ ପ୍ରାୟତଃ ବହୁତ ଲୋକ ଏ ଭୁଲ କରିଥାନ୍ତି, ଯେତେବେଳେ ଶୋଇଥାନ୍ତି ରାତ୍ରିରେ, ଦିନରେ ଆକ୍ଚୁଆଲି ମନେ ରଖନ୍ତୁ ଦିନରେ କେବେ ବି ଶୋଇବା କଥା ନୁହଁ, ଦିନ ହେଉଛି କାମ କରିବା ପାଇଁ ବା ଆପଣ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଆପଣ ରେଷ୍ଟ ନେଇପାରିବେ, କିନ୍ତୁ ଦିନରେ ଯଦି ଶୋଇବେ ଦିନଟେ ହେଉଛି କାମ କରିବା ପାଇଁ ବା କିଛି କର୍ମ କରିବା ପାଇଁ, ରାତ୍ରିର ଭଗବାନ ଦେଇଛନ୍ତି ଆପଣ ରେଷ୍ଟ କରିବେ ବା ଶୋଇବେ। ତେଣୁ ଚେଷ୍ଟା କରିବେ ଦିନରେ ଯଦି କମ୍ ମାତ୍ରାରେ ଶୋଇବେ ଇଏ ଭଲ, କିମ୍ବା ଯଦି ଦିନରେ ଶୋଇବେ ଆପଣଙ୍କର ଆୟୁଷ ମଧ୍ୟ କମିଯିବ, ତେଣୁ ଚେଷ୍ଟା କରିବେ ରାତ୍ରିରେ ଶୋଇବା ପାଇଁ। ସେମିତି ଆପଣ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ରେଷ୍ଟ ମଧ୍ୟ ନେଇପାରିବେ। ଏବଂ ବହୁତ ଲୋକ ମଧ୍ୟ ଏ ଭୁଲ କରିଥାନ୍ତି, ଯେଉଁ ଖାଦ୍ୟ ଆମେ ଖାଇଥାଉ ସେ ଯେକୌଣସି ଖାଦ୍ୟ ହେଉ, ଭାତ ହେଉ, ରୁଟି ହେଉ ବା ତରକାରୀ ହେଉ, ଆମିଷ ହେଉ, ମାଛ ମାଂସ ଯାହା ବି ଆମେ ଖାଇଥାଉ, ପ୍ରାୟତଃ ଆମ କପଡ଼ା ବା ଡ୍ରେସ୍ରେ ଅସାବଧାନତା ଯୋଗୁଁ ହେଉ ବା ଭୁଲବଶତଃ ଲାଗିଯାଇଥାଏ, ଯେଉଁଟାକି ମଧ୍ୟ ଆପଣ ଦେଖିବେ ରାତ୍ରିରେ ଆପଣଙ୍କୁ ଦୁଃସ୍ୱପ୍ନ ମଧ୍ୟ ଆସିଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ଯେତେବେଳେ ଖାଦ୍ୟ ଆପଣ ଖାଇସାରିବେ ସେତେବେଳେ ଆପଣ ଗୋଡ଼ ହାତ ଧୋଇକରି ହିଁ ଶୋଇବା ଦରକାର। ଯଦି ଆପଣ ଗୋଡ଼ ହାତ ନ ଧୋଇ ଶୋଇବେ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଗୋଡ଼ରେ ଶନି ଭଗବାନଙ୍କର ରହିଥାଏ କୃପା, ମାନେ ଆପଣଙ୍କର ଦୃଷ୍ଟି, ତେଣୁ ଶନି ହେଉଛନ୍ତି ଆପଣଙ୍କ ଗୋଡ଼, ତେଣୁ ଗୋଡ଼କୁ ଯଦି ଆପଣ ରାତିରେ ଶୋଇଲା ବେଳେ ପାଣିରେ, ପାଣିଟା ଯେମିତି ଆପଣମାନେ ଜାଣନ୍ତି କି ଗଙ୍ଗା ସହିତ ମାତାଙ୍କ ସହିତ ତୁଳନା କରାଯାଇଛି, ତେଣୁ ପାଣି ଯେତେବେଳେ ଗୋଡ଼ରେ ଲାଗେ ସେତେବେଳେ ଶନି ଶାନ୍ତ ହୋଇଯାଆନ୍ତି, ରାତ୍ରିରେ ଆପଣ ଆରାମସେ ନିଦ ନେଇକି ଶୋଇବେ। ଆପଣ ପରୀକ୍ଷା କରିପାରିବେ ରାତ୍ରି ଯେତେବେଳେ ଶୋଉଛନ୍ତି ଗୋଟେ ଦିନ ଆପଣ ବିନା ଗୋଡ଼ ହାତ ଧୋଇକି ଶୁଅନ୍ତୁ, ଆଉ ଗୋଟେ ଦିନ ଆପଣ ହାତ ଗୋଡ଼ ଭଲ ପରିଷ୍କାର ପରିଚ୍ଛନ୍ନ ହୋଇକି ଭଲ ଡ୍ରେସ୍ ପିନ୍ଧି ଆପଣ ଶୁଅନ୍ତୁ, ଦେଖିବେ କେମିତି ନିଦ୍ରା ହେଉଛି। ତେଣୁ ଚେଷ୍ଟା କରିବେ ରାତ୍ରିରେ ଶୋଇଲା ବେଳେ ଆପଣ ଏ ପ୍ରତି ଟିକିଏ ଧ୍ୟାନ ଦେବେ ଏବଂ ରାତ୍ରି ସମୟରେ ମଧ୍ୟ ଆପଣ ମନେ ରଖନ୍ତୁ
ଖରାପ ଚିନ୍ତାଧାରା ବା ଖରାପ ଫିଲ୍ମ ଖରାପ ଭିଡ଼ିଓ ମଧ୍ୟ ଦେଖନ୍ତୁ ନାହିଁ, କାରଣ ରାତ୍ରି ସମୟ ଯଦି ସନ୍ଧ୍ୟା ସମୟ ବା ରାତ୍ରିରେ ଆପଣ ସେସବୁ ଜିନିଷ ଦେଖିବେ, ରାତ୍ରିରେ ଆପଣଙ୍କୁ ଦୁଃସ୍ୱପ୍ନ ଆସିବ, ସେହି ଜିନିଷ ଆପଣ ସ୍ୱପ୍ନରେ ମଧ୍ୟ ଦେଖିବେ। ତେଣୁ ରାତ୍ରିର ସମୟରେ ମଧ୍ୟ ଭଲ ଜିନିଷ ଦେଖନ୍ତୁ, ଭଲ ବହି ପଢ଼ନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆପଣ ନେଗେଟିଭ୍ ମାଇଣ୍ଡ ରହିବ ନାହିଁ ଏବଂ ସବୁବେଳେ ମଧ୍ୟ ଆପଣଙ୍କର ନିଦ ମଧ୍ୟ ଭଲ ହେବ। ତେଣୁ ନିଦ ଯଦି ଚାହୁଁଛନ୍ତି ଆପଣ ମଧ୍ୟ ଭଲରେ ଶୋଇବା ପାଇଁ, ସବୁବେଳେ ଏହି ଦିଗକୁ ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ ଏବଂ ଆପଣମାନେ ଚେଷ୍ଟା କରିବେ ଯେଉଁ ଖଟ ଆପଣ ପକାଇଛନ୍ତି ଶୋଉଛନ୍ତି ଟିକିଏ କାନ୍ଥରୁ ଭିଡ଼ିକି ପକାଇବେ ନାହିଁ, କାନ୍ଥରୁ ଟିକିଏ ଛାଡ଼ିକି ପକାଇବେ। ଭିଡ଼ିକି ପକାଇଲେ କ'ଣ ହେବ, ଆପଣ ପୁଣି ନିଦ୍ରା ଆପଣଙ୍କୁ ଆସିବ, ଦୁଃସ୍ୱପ୍ନ ଆସିବ। ତେଣୁ ଚେଷ୍ଟା କରିବେ ଖଟକୁ ଟିକିଏ କାନ୍ଥରୁ ଟିକିଏ ଛାଡ଼ିକି ଆପଣ ପକାଇବେ। ତେଣୁ ନିଦ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଜରୁରୀ, କାରଣ ନିଦ୍ରା ଯଦି ଠିକ୍ ନ ହେବ ସବୁ କାମରେ ଆପଣଙ୍କୁ ଭଲ ଲାଗିବ ନାହିଁ, ସବୁ କାମ ବିଗିଡ଼ିବ, ମାଇଣ୍ଡ ଟେନସନ୍ ହେବ, ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ, ଭଲ ଲାଗିବ ନାହିଁ। ତେଣୁ ଏହିସବୁ ଉପାୟ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ନିଦ୍ରା ଆସିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ଶେୟାର କରିବେ, ଯେଉଁଦ୍ୱାରା କି ଅନ୍ୟ ଲୋକ ମଧ୍ୟ ଫାଇଦା ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।